2015 ଆମେ ଓଡ଼ିଶା ଷ୍ଟେଟ୍ ହାଉସିଂ ବୋର୍ଡରୁ ଆମେ ଘର କିଣିଥିଲୁ। ଆମେ ଏଠି 400 ଆଲୋଡ଼ି ଅଛୁ। ବର୍ତ୍ତମାନ ସେମାନେ ଆମକୁ 6 ବର୍ଷ ହୋଇଗଲାଣି ବର୍ତ୍ତମାନ କମ୍ପ୍ଲିଟ୍, କିନ୍ତୁ ବର୍ତ୍ତମାନ ବନ୍ଦ ଘର ଦେଇନାହାନ୍ତି। ଆମକୁ 27 ତାରିଖରେ କହିଥିଲେ ଆମେ January 31 ସୁଦ୍ଧା ଘର ଦେବୁ। January 31 କ'ଣ, ମୁଁ ତ ଭାବୁଛି ଏଇଟା ମାନେ 2022 ହେଇଯାଇ 23 ହେଇଯିବ ଜାନୁଆରୀ, ଘର ଦେବେନି। କୌଣସି ଲେବର ନାହିଁ, କିଛି କାମ ନାହିଁ, ଏମାନେ ଖାଲି ମିଥ୍ୟା ପ୍ରତିଶ୍ରୁତି। ଆମକୁ କହିଲେ ଆପଣ ଲାଷ୍ଟ ଡିଫରେନ୍ସିଆଲ କଷ୍ଟ ଦେଇଦିଅନ୍ତୁ, ଆମେ ଘର କରୁ। ହଉ, ଆମେ ବିଶ୍ୱାସରେ ତାଙ୍କ ପାଖରେ ପଇସା, ଆମ ପଇସା ସେମାନେ ଖାଇଛନ୍ତି, ଯାହାଫଳରେ ଆମେ ତାଙ୍କୁ ପଇସା ଦେଇଛୁ ସମସ୍ତେ, କିନ୍ତୁ ଆମ ପଇସା ନେଇକି ବି ସେମାନେ ଆମକୁ ଘର ଦେଲେଣି। ଆମେ ଡେଲି ଯାଉଛୁ, ଆମ ପେଟ୍ରୋଲ ଖର୍ଚ୍ଚ ହେଉଛି, କିନ୍ତୁ ସେମାନେ ତାଙ୍କ ଲେବର ଲଗାଉନାହାନ୍ତି। ଗୋଟେ ମାତ୍ର କଣ୍ଟ୍ରାକ୍ଟର ଆଉ ଗୋଟେ ମାଟି ଉଠାଉଛି, ମୁଁ ଦେଖିଲି ଗଛ ଗଛ କ'ଣ ଆମର ହବ, ଆମେ ଯେତେ ଲୋକ ହେଲୁଣି ଆମେ ଗଛ ଲଗାଇ ପାରିବୁ। ତାପରେ ଆଉ ଗୋଟେ କଥା, ତମେ ଚିତ୍ର କରୁଛ କାନ୍ଥରେ, କାନ୍ଥରେ ଚିତ୍ର କ'ଣ ହବ, କାନ୍ଥ ଚିତ୍ର ଆମେ ଆମ ସ୍ୱାମୀମାନଙ୍କର ଆମ କଷ୍ଟର ପଇସା, ଆମ ମା ଭଉଣୀ ଆମ ଛୁଆମାନଙ୍କୁ, ଆମ ମୋ ପିଲା କଳିଙ୍ଗନଗରରେ ପଢ଼ୁଛି, ମୁଁ 1200 ଦେଇ ସେଠି ପିଲାକୁ ଛାଡ଼ୁଛି, କେତେ ପଇସା ତମେ କ'ଣ ପାଇଁ ଘର ଦେଉନ, କାହିଁକି ଆମକୁ କହିଲେ? ଆମେ ଯେଉଁଠି ହେଲେ ଧାରକାରେ ଆମେ ଡିଫରେନ୍ସ କଷ୍ଟ ଦେଇଛୁ, ତମେ କୌଣସି କାମ କରୁନ। ଆମେ ଆଜି ଘର ଚାବି ନେବୁ, ଆମେ ଘର ଚାବି ନେବୁ, ଆମେ ଏଇଠି ଉଠିବୁ, ପୋଜିସନ ଲେଟର ନେବୁ, ଆଜି ନେବୁ, ଆଜି 5ଟା ପର୍ଯ୍ୟନ୍ତ 6ଟା ବାଜୁ, 7 ଦିନ ଯାକ ନେଲେ ଏଠି ଧାରଣା ଦେବୁ। ନା ନାଇଁ ଆସିଛୁ, ବହୁତ ଥର ଆସିଛୁ। ଆମର ଆଜି ଘର ଦରକାର। ଆଉ ସେଦିନ ପ୍ରିୟ ଦେଶୀ ମିଶ୍ର ଆମ ମିଛ ପ୍ରତିଶ୍ରୁତି ଦେଇଛନ୍ତି, ଆମେ January 31 ସୁଦ୍ଧା, ଆଉ କହିଲେ 40 ଜଣଙ୍କୁ ଘର, ହଁ 40 ଜଣଙ୍କୁ ଆମେ ଘର ଦେଇଛୁ ବୋଲି କହିଲେ, କିଛି 40 ଜଣ ଘର ଦେଇନାହାନ୍ତି। ଆମର ଲିଫ୍ଟ ବର୍ତ୍ତମାନ ସୁଦ୍ଧା ଆରମ୍ଭ ହେଇନି, କେବେ ତାହେଲେ ଘର ଦେବେ? ହଁ, କାହିଁ ବୈଠା ମାରି ବସିଲେ? ବର୍ତ୍ତମାନ ସେମାନେ ବର୍ତ୍ତମାନ ଆମକୁ ଏଇଠି ମହିଳାମାନଙ୍କୁ କ୍ଷମା ମାଗିବେ, ଏଇଠି ଆମ କ୍ଷମା ମାଗିବେ, ଆମକୁ ଆଜି ଘର ଦରକାର। ଆଉ ଗୋଟେ କଥା, 2 ବର୍ଷ 2 ମାସର ଆମକୁ ଯେଉଁ ରେଣ୍ଟ ରହୁଛୁ ଯେଉଁ ଘରେ, ସେ ରେଣ୍ଟ ଦେବେ, ଆମର EMI ସୁଧ ତାକୁ ବି ଦେବେ, ହେଲା। ଆମକୁ କହିଥିଲେ ବୋଲି ଆମେ ସରକାରରୁ ଘର କିଣିଲୁ, ପ୍ରାଇଭେଟରେ ଦେଇସାରନ୍ତେଣି, ଦେଇନାହାନ୍ତି, ହେଲା। ଆମେ ସେହି କଥା କହୁଛୁ, ଆମକୁ 2 ବର୍ଷ 2 ମାସର ରେଣ୍ଟ ଦେବେ, ପିଲାଙ୍କର ଗାଡ଼ି ଖର୍ଚ୍ଚ ଦେଇ। ମୁଁ ଲୋଭରେ ପିଲାକୁ ନେଇକି, ମୁଁ କେବେ ପରେ ମୋ ଘରେ ବାହାରେ ପଡ଼ୁଥିଲା, ମୁଁ ତାକୁ ନେଇ ଏତେ ରାସ୍ତା ଆଡ଼ମିସନ୍ କରିଲି। ଇଏ ମ୍ୟାଡ଼ାମ୍ କ୍ଲାସ 6ରୁ ହାଉସିଂ ବୋର୍ଡରେ ଆମର କେଉଁ ସ୍କୁଲ ଗାଇଡ଼ାନ୍ସ ପବ୍ଲିକ ସ୍କୁଲରେ ନେଇ ଆଡ଼ମିସନ୍ କଲେ, କାହିଁ ଶୁଣନ୍ତୁ, ସେମାନଙ୍କୁ କଲ୍ ହେଇଥିବ ଏଠି ଏକାଠି ହେଇଛନ୍ତି, ଆଉ ଆସନି, ହେଲା, ଏଠି ଆସନି ବୋଲି କହିବେ, ହେଲା, ହେଲା। ଆମ ପଇସା ଆମକୁ ଦିଅ, ଆମକୁ ପଇସା ଦେବେ, ଘର ଦିଅ, ଆମର ଗଛ ଦରକାର ନାହିଁ, ଆମ ଚିତ୍ର ଦରକାର ନାହିଁ, ହେଲା।